ନମସ୍କାର। ଆଜି ଆମେ ଜୁନ୍ 28 2025ର କିଛି ବଛା ବଛା ମୁଖ୍ୟ ଖବରକୁ ନେଇ ଆଲୋଚନା କରିବା। ଏସବୁ ସୂଚନା ଆମେ ଆଜିର ମୁଖ୍ୟ ଖବର ସଂଗ୍ରହରୁ ନେଇଛୁ, ଆଉ ଆମେ ଚେଷ୍ଟା କରିବା ଏହା ପଛର କିଛି ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା ପାଇଁ। ଏଥିରେ ଦେଖନ୍ତୁ, ପୁରୀ ରଥଯାତ୍ରା ଭଳି ବଡ଼ ଖବର ଅଛି, ଆଉ ସରକାରୀ ଯୋଜନା, ପାଣିପାଗ, ଏମିତିକି କିଛି ଆନ୍ତର୍ଜାତୀୟ କଥା ବି ଅଛି, ଆଉ ହଁ, କିଛି ଚିନ୍ତା କରିବା ଭଳି ଘଟଣା ବି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପୁରୀ ରଥଯାତ୍ରା କଥା। ଏଥର ତ ଭିଡ଼ ପୁରା ରେକର୍ଡ କୁହାଯାଉଛି, 10 ଲକ୍ଷରୁ ବି ଅଧିକ ଲୋକ। 10 ଲକ୍ଷ, ବାପରେ, ବହୁତ ବଡ଼ ସମାଗମ। ହଁ, ଆଉ ଖବର ଅନୁସାରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବଳଗଣ୍ଡି ଛକରେ ଅଛି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟରେ, ଆଉ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କିଛି ବାଟ ଯାଇକି ଅଟକିଛି। ହଁ, ଆଉ ଏଇ ଯାତ୍ରାରେ ତ ବଡ଼ ବଡ଼ ଲୋକମାନେ ବି ସାମିଲ ହୋଇଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପତ୍ନୀ, ରାଜ୍ୟପାଳ, ମନ୍ତ୍ରୀମାନେ ସମସ୍ତେ ରଥ ଦଉଡ଼ି ଟାଣିଛନ୍ତି। ଏଇଟା ଗୋଟେ ଭଲ ଦିଗ। ଆଉ ଗୋଟେ କଥା ହେଲା, ଭୁବନେଶ୍ୱରରେ ବି ଘୋଷଯାତ୍ରା ପାଳନ ହୋଇଛି। ସେଠି ବି ବହୁତ ଭକ୍ତଙ୍କର ସମାଗମ। ହଁ, ଭକ୍ତ ଆଉ ଭଗବାନ ଏକାକାର। କିନ୍ତୁ ଦେଖନ୍ତୁ, ପୁରୀରେ ଏତେ ଲୋକ ଭିତରେ ଦଳାଚକଟା ଭଳି ପରିସ୍ଥିତି ବି ହେଇଛି। ଜଣେ ଶ୍ରଦ୍ଧାଳୁ ଆହତ ହୋଇ ଚେତା ହରାଇବା ଖବର ଆସିଛି। ତାଙ୍କୁ ତ ଉଦ୍ଧାରକାରୀ ଦଳ ଚିକିତ୍ସା କରୁଛନ୍ତି। ମାନେ ଏତେ ବଡ଼ ଆୟୋଜନରେ ଏସବୁ ବି ଗୋଟେ ଚ୍ୟାଲେଞ୍ଜ। ନିଶ୍ଚୟ। ଆଉ ସେ ପରିଚାଳନା କଥା ଉଠିଲା ବେଳକୁ ଆଉ ଗୋଟେ ଖବର ବି ଅଛି। କଟକଣା ଥିଲା ପରା, ରଥ ଉପରେ ମୋବାଇଲ ବ୍ୟବହାର ମନା ବୋଲି। ହଁ, କଟକଣା ତ ଥିଲା। କିନ୍ତୁ କିଛି ସେବାୟତ ମାନି ନାହାନ୍ତି, ମୋବାଇଲ ବ୍ୟବହାର କରିଛନ୍ତି। ଏଇଟା ବି ଟିକେ ମାନେ ନିୟମ ପାଳନ କେତେ ଦୂର ହଉଛି, ସେଇ ପ୍ରଶ୍ନ। ସେଟା ଏକ ପ୍ରଶ୍ନ ନିଶ୍ଚୟ। ଆଚ୍ଛା, ଏସବୁ ଭିତରେ ଆଉ ଗୋଟେ ଛୋଟ ଖବର ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହସ୍ପିଟାଲରୁ ଟିଭିରେ ରଥଯାତ୍ରା ଦେଖୁଥିଲେ। ଏବେ ଆସିବା ସରକାରୀ କାର୍ଯ୍ୟକ୍ରମ ଆଡ଼କୁ। ପିଲାଙ୍କ ପାଇଁ, ମାନେ ସ୍କୁଲ ପିଲାଙ୍କ ପାଇଁ ଗୋଟେ ନୂଆ କଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଜୋତା, ମୋଜା, ଟୋପି ଆଉ ଏ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା ଲୋଗୋ ଥିବା ଟି ସାର୍ଟ ଦିଆଯିବ। ଆଚ୍ଛା, ଏଇଟା ତ ବହୁତ ଭଲ ପଦକ୍ଷେପ। ପିଲାମାନେ ଖୁସି ହେବେ। ହଁ, ଆଉ ଭୁବନେଶ୍ୱରରେ ବି ଶୁଣିବାକୁ ମିଳୁଛି, ଶୀଘ୍ର ମାଗଣା 109 ଶବ ବାହନ ସେବା ଆରମ୍ଭ ହେବ। ଏଇଟା ବି ଗୋଟେ ଜରୁରୀ ସେବା। ହଁ, ନିଶ୍ଚୟ। ଏହା ସହିତ ଜୁନ୍ 30ରୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ବି ଆରମ୍ଭ ହୋଇଛି। କିନ୍ତୁ ଏଠି ଗୋଟେ ଅଲଗା କଥା ଦେଖିବାକୁ ମିଳୁଛି। କ'ଣ? ଗୋଟେ ପଟେ ଏମିତି ନୂଆ ଯୋଜନା, ସେବା ଆରମ୍ଭ ହେଉଛି, ଆଉ ଅନ୍ୟପଟେ ସୁଭଦ୍ରା ଯୋଜନା କଥା ଦେଖନ୍ତୁ। ଖବର କହୁଛି, ପାଖାପାଖି 2 ଲକ୍ଷ ଯୋଗ୍ୟ ହିତାଧିକାରୀ ଏ ଯୋଜନାରୁ ଏବେ ବି ବାଦ ପଡ଼ିଛନ୍ତି, ଆଉ ପ୍ରାୟ ଲକ୍ଷେ ମହିଳାଙ୍କ ଆବେଦନର ଫିଲ୍ଡ ଭେରିଫିକେସନ ବାକି ଅଛି। ଓହୋ, 2 ଲକ୍ଷ, ଏତେ ସଂଖ୍ୟା! ହଁ, ତ ଏଇଟା କ'ଣ ଦେଖାଉଛି? ମାନେ ବଡ଼ ଯୋଜନା ଘୋଷଣା ହେଉଛି, କିନ୍ତୁ ତାର କାର୍ଯ୍ୟକାରିତାରେ ଏତେ ବିଳମ୍ବ କି ସମସ୍ୟା, ଏଇଟା ଚିନ୍ତା କରିବାର କଥା ନା କ'ଣ? ହଁ, ଠିକ୍ କଥା। ଏଇଟା ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ସେମିତି ଶିକ୍ଷା କ୍ଷେତ୍ରରେ ବି ବିଇଡି ନାମଲେଖା ପରୀକ୍ଷା, ସେଥିରେ କିଛି ଅନିୟମିତତାର ଅଭିଯୋଗ ଆସିଲା ପରେ ଏବେ ରେଜଲ୍ଟକୁ ପୁଣି ଯାଞ୍ଚ କରାଯିବ ଆଉ ନୂଆ ତାରିଖ ଦିଆଯିବ ବୋଲି କୁହାଯାଇଛି। ମାନେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି। ଏକଦମ। ଚାଲନ୍ତୁ, ଏବେ ଅନ୍ୟ କିଛି ଖବର ଉପରେ ବି ଟିକେ ନଜର ପକେଇବା। ପ୍ରଥମେ ପାଣିପାଗ। ରାଜ୍ୟରେ ତ ମୌସୁମୀ ପୁରା ସକ୍ରିୟ, ଆଗକୁ ଭଲ ବର୍ଷା ହେବାର ସମ୍ଭାବନା ଅଛି। ହଁ, ପାଣିପାଗ ବିଭାଗ ସେମିତି କହିଛି। ଆଉ ଗୋଟେ ଭଲ ଖବର ହେଲା ଗଣମାଧ୍ୟମ କ୍ଷେତ୍ରରେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ନୂଆ ସାପ୍ତାହିକ ପତ୍ରିକା ଆରମ୍ଭ କରିଛନ୍ତି, ଦ୍ୱିଭାଷୀ ପତ୍ରିକା କଳିଙ୍ଗ ବିକାଶ। ଆଚ୍ଛା, କଳିଙ୍ଗ ବିକାଶ। ଏଇଟା ନିଶ୍ଚୟ ସୂଚନା ଆଉ ବିକାଶ ଆଲୋଚନା ପାଇଁ ଏକ ନୂଆ ଜାଗା ତିଆରି କରିବ। ଆଶା କରାଯାଉଛି। କିନ୍ତୁ ଦୁଃଖର କଥା, କିଛି ଅପରାଧ ଖବର ବି ଅଛି। ଯେମିତି ହରିୟାଣାରେ ଜଣେ ବୋହୂଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯିବାର ଅଭିଯୋଗ, ଆଉ କୋଲକାତାରେ ବି ଜଣେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ଏଗୁଡ଼ିକ ଶୁଣିଲେ ବହୁତ ବହୁତ ଖରାପ ଲାଗୁଛି। ନିଶ୍ଚୟ। ମହିଳା ସୁରକ୍ଷା ଏବେ ବି ଏକ ବଡ଼ ପ୍ରଶ୍ନ। ଆଉ ଯଦି ଆନ୍ତର୍ଜାତୀୟ ସ୍ତରକୁ ଦେଖିବା, ଭାରତ ସରକାର ବାଂଲାଦେଶରୁ ଝୋଟ ଜିନିଷ ଆଉ ବୁଣା କପଡ଼ା ଆମଦାନୀ ବନ୍ଦ କରିଦେଇଛନ୍ତି। ଏହାର କାରଣ କ'ଣ ହେଇପାରେ? ଘରୋଇ ବଜାରକୁ ସୁରକ୍ଷା ଦେବା ପାଇଁ? ହୋଇପାରେ। ଆଉ ଗୋଟେ କଥା, ଭାରତର ନିର୍ବାଚନ ଆୟୋଗ ପ୍ରାୟ 450ଟା ରାଜନୈତିକ ଦଳର ପଞ୍ଜୀକରଣ ବାତିଲ କରିପାରନ୍ତି ବୋଲି ଖବର ଅଛି। ଏଗୁଡ଼ିକ ବୋଧେ ଅକାମୀ ଦଳ। ଆଉ ବିଦେଶ ଖବରରେ ମଙ୍ଗୋଲିଆରେ ମିଳିମିଳା ବ୍ୟାପୁଛି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କର କିଛି ମନ୍ତବ୍ୟକୁ ନେଇ ଜାପାନ ଅସନ୍ତୋଷ ପ୍ରକାଶ କରିଛି। ଆଉ ଆମେରିକା ତାର ରକ୍ଷା ବଜେଟ୍ ବଢ଼ାଇବାକୁ ଯାଉଛି, ପ୍ରାୟ 13.4%। ବାଃ, ତେବେ ଦେଖନ୍ତୁ, ଗୋଟିଏ ଦିନର ଖବର ଭିତରେ କେତେ କ'ଣ। ଗୋଟିଏ ପଟେ ପରମ୍ପରା, ପୁରୀ ରଥଯାତ୍ରା, ଆଉ ପଟେ ନୂଆ ସରକାରୀ ଯୋଜନା, ପୁଣି କିଛି ଯୋଜନାର କାର୍ଯ୍ୟକାରିତାରେ ସମସ୍ୟା, ସାମାଜିକ ଚିନ୍ତା ଯେମିତି ଅପରାଧ, ଆଉ ବିଶ୍ୱସ୍ତରର ଘଟଣା, ସବୁ ମିଶାମିଶି। ହଁ, ଏଇ ମିଶାମିଶି ଚିତ୍ରଟା ହିଁ ଆଜିର ବାସ୍ତବତା। କିନ୍ତୁ ଏଠି ଗୋଟେ କଥା ବିଶେଷ ଭାବେ ଭାବିବାକୁ ପଡୁଛି। ଗୋଟେ ପଟେ ରଥଯାତ୍ରାର ଏତେ ଆନନ୍ଦ, ଏତେ ଆଧ୍ୟାତ୍ମିକତା, ଏତେ ବଡ଼ ଆୟୋଜନ, ଆଉ ଅନ୍ୟପଟେ ଠିକ୍ ସେହି ସମୟରେ ଆମେ ଶୁଣୁଛେ ସୁଭଦ୍ରା ଯୋଜନାରେ 2 ଲକ୍ଷ ଲୋକ ସୁବିଧା ପାଇନାହାନ୍ତି, ବିଇଡି ପରୀକ୍ଷାରେ ଅନିୟମିତତା ହେଉଛି, ବାହାରେ ଗମ୍ଭୀର ଅପରାଧ ଘଟୁଛି। ଏଇ ବିପରୀତ ଦିଗଗୁଡ଼ିକ, ହଁ, ଏହି ବିପରୀତ ଘଟଣାଗୁଡ଼ିକ କେବଳ ଅଲଗା ଅଲଗା ଖବର ନୁହେଁ। ଏଗୁଡ଼ିକ ଏକାଠି ମିଶି ଆମ ସମାଜର ବର୍ତ୍ତମାନ ସ୍ଥିତି ବିଷୟରେ କ'ଣ କହୁନାହାନ୍ତି? ଏଇ ଯୋଉ ଭିନ୍ନ ଭିନ୍ନ ରଙ୍ଗର ଘଟଣା, ଏହା ପଛରେ କେଉଁ ମୂଳ ସାମାଜିକ ବା ପ୍ରଶାସନିକ ପ୍ରସଙ୍ଗ ଲୁଚି ରହିଛି, ଯାହାକୁ ଆମେ ବୁଝିବା ଦରକାର, ବିଶେଷ କରି ଆଜିର ଓଡ଼ିଶାକୁ ବୁଝିବା ପାଇଁ? ଏଇଟା ନିଶ୍ଚୟ ଏକ ଗଭୀର ପ୍ରଶ୍ନ, ଯାହାକୁ ନେଇ ଆମେ ସମସ୍ତେ ଚିନ୍ତା କରିବା ଉଚିତ।